ନୂଆ ଘର କିଣିଲା ପରେ ଏବେ ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ, ଆମେ କହୁଛୁ ଓଡ଼ିଆ ହିରୋଇନ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଅନୁଭବଙ୍କ ଘର ଯେବେଠାରୁ ଚାଲିଛନ୍ତି ସେବେ ବର୍ଷା ପ୍ରିୟଦର୍ଶିନୀଠାରୁ ନେଇ ବେଶ ଚର୍ଚ୍ଚା। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ଅନୁଭବକୁ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଅନୁଭବକୁ ବାହା ହେଲା ପରେ ସେ ତାଙ୍କ ଘରେ ହିଁ ରହୁଥିଲେ, କିନ୍ତୁ ଦୁଇ ଜଣଙ୍କ ସମ୍ପର୍କରେ ଫାଟ ଆସିବା ପରେ ଅନୁଭବଙ୍କ ଘରେ ରହୁଥିଲେ ବର୍ଷା ପ୍ରିୟଦର୍ଶିନୀ ଜୋର ଜବରଦସ୍ତି ଭାବେ କହିଲେ ଚଳେ। ଏବଂ ଏହାପରେ ଅନୁଭବଙ୍କ ପରିବାର ଲୋକ ଘର ଛାଡ଼ି ଭରାଘରେ ରହୁଥିଲେ। ଏନେଇ ଅନୁଭବ କୋର୍ଟରେ ପିଟିସନ୍ ମଧ୍ୟ ଦାଖଲ କରିଥିଲେ ଏବଂ ଏହା ପରେ ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷ ନହୋଇ ବିପକ୍ଷରେ ଆସିଥିଲା ରୁଲ୍ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟ ଅନୁଯାୟୀ ଘର ଛାଡ଼ିବାକୁ ପଡ଼ିଥିଲା। ଏବଂ ଘର ଛାଡ଼ିଲା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ନୂଆ ଘରେ ରହୁଥିବାର ଦେଖିବାକୁ ମିଳିଛି ଏବଂ ନୂଆ ଘରେ ରହିବା ପୂର୍ବରୁ ପୂଜା ଅର୍ଚ୍ଚନା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଦିବଂଗତ ନାୟକ ଅନୁଭବଙ୍କ ବାପା ମଧ୍ୟ ଅଭିନୟ କରିଥିଲେ। ଏବେ ଅନୁଭବ ମହାନ୍ତିଙ୍କ ଅଭିନୟର ଯାଦୁକରୀ ଲୋକମାନେ ବେଶ୍ ଦେଖିଛନ୍ତି। ଅନୁଭବଙ୍କ ବାପା ଜଣେ ଶିକ୍ଷକ ହେଲେ ମଧ୍ୟ ସେ ଗୋଟେ ଦୁଇଟି ଚଳଚ୍ଚିତ୍ରରେ ନଜର ମଧ୍ୟ ଆସିଛନ୍ତି ଏବଂ ତାଙ୍କ ବଡ଼ବାପା ଜଣେ ପ୍ରତ୍ୟକ୍ଷ ପ୍ରଡ୍ୟୁସର ସହିତ ଲେଖକ ମଧ୍ୟ। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ଲୋକମାନଙ୍କୁ ବେଶ୍ ପସନ୍ଦ ଆସେ। ଦୁଇ ଜଣ ଅଲଗା ହେଲା ପରେ ଲୋକ କେହି ବି ବିଶ୍ୱାସ କରିପାରୁନଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଯୋଡ଼ିକୁ ସମସ୍ତେ ବେଶ୍ ଭଲ ପାଉଥିଲେ ଏବଂ ଲୋକମାନେ ତାଙ୍କୁ ପସନ୍ଦ ମଧ୍ୟ କରୁଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଭିତରେ ବାଦବିବାଦ ଯୋଗୁଁ ଦୁଇ ଜଣ ଅଲଗା ମଧ୍ୟ ହୋଇଗଲେ। ଏବେ ଦୁଇ ଜଣଙ୍କ କେସ୍ କୋର୍ଟରେ ଚାଲିଛି। ତେବେ ଦେଖାଯାଉ ଦୁଇ ଜଣଙ୍କ ସମ୍ପର୍କ କେଉଁ ମୋଡ଼ ନେଇ ଗତି କରୁଛି।